କୁନ୍ତି ତାର ସ୍ୱାମୀ ମଦନ ଆଉ ଗୋଟିଏ ବୋଲି ପୁଅ ସମୀର ଆଉ ବୋହୂ ରାଣୀ ସାଥିରେ ରହୁଥିଲା। ଗୋଟିଏ ଦିନ ମଦନଲାଲ ହାତରେ ଗଜରା ଧରି କୁନ୍ତି ପାଖକୁ ଆସିଲେ ଆଉ ତା ମୁଣ୍ଡରେ ଲଗେଇ ଦେଇ କହିଲେ, ଆରେ ମୋ ସୁନ୍ଦରୀ ସ୍ତ୍ରୀ, କେତେ କାମ କରିବ? ଟିକେ ନିଜ ସ୍ୱାମୀ ଆଡେ ବି ଅନେଇ ଦିଅ ନା। ଆରେ ଆରେ, ତମେ ବି ନା, ଆଜିକାଲି ଏତେ ପ୍ରେମ କାହିଁ ଉଛୁଳୁଛି ବା? ମୁଁ ତ ମୋ ସ୍ତ୍ରୀକୁ ହିଁ ପ୍ରେମ କରୁଛି, କୋଉ ଆଖପାଖ ପଡୋଶୀକୁ ତ କରୁନି। କାହିଁ ଏମିତି ହଉଛ ତମେ? ଝିଅର ବାହାଘର, ଆଉ ତାପରେ ପୁଅର ବାହାଘର, ତାପରେ ଘରକୁ ବୋହୂ ଆସିଗଲା। ଆମେ ଟିକେ ଏକାଠି କଥା ବି ହେଇପାରିଲେନି। ଆଚ୍ଛା ଆଚ୍ଛା, ତମକୁ ମନେ ଅଛି ତ ଆମ ବାହାଘରର? ହଁ, କେମିତି ଭୁଲିବି? ପରଦିନ ପା ଆମ ଆନିଭର୍ସରୀ। ସେମାନେ ଦୁଇ ଜଣ ଏମିତି କଥା ହେଉଥିଲେ କି ସମୀର ଆଉ ରାନୀ ଶୁଣିନେଲେ। ତାଙ୍କ ଆନିଭର୍ସରୀ ଦିନ ଗୋଟିଏ କେକ୍ ଆଣି ସମୀର ସେମାନଙ୍କୁ କାଟିବାକୁ କହିଲା ଆଉ ମନାଲିର ଦୁଇଟି ଟିକେଟ ତାଙ୍କ ହାତକୁ ବଢେଇ ଦେଲା। ମାକୁ ଟିକେ ବୁଲେଇ ଆଣ ବାପା। ନାଇଁ ନାଇଁ ରେ ପୁଅ, ମୁଁ ତ ଏବେ ବୁଢା ହୋଇଗଲିଣି, ଏସବୁ କଣ ଶୋଭା ପାଇବ? ତ କଣ ହେଲା, ଲାଇଫ ଏନ୍ଜୟ କରିବାକୁ କଣ ବୟସ ଦରକାର? ହଁ ହଁ ବାବା, ଆପଣ ଯାଆନ୍ତୁ ନା, ବହୁତ ଖୁସି ଲାଗିବ। ତାପରେ ସେମାନେ ଦୁଇ ଜଣ ବାହାରି ଗଲେ ମନାଲି। ଆଉ ସେଠି ସମୟ ବିତେଇ ଯେବେ ଘରକୁ ଆସିଲେ ତ କୁନ୍ତିର ବାନ୍ତି ହବାକୁ ଲାଗିଲା। ଏହା ଦେଖି ରାଣୀ କହିଲା, ମା, କଣ ହେଲା? ବାହାର ଖାଦ୍ୟ ଖାଇକି ବୋଧେ ଆପଣଙ୍କ ଦେହ ଖରାପ ହୋଇଯାଇଛି। ମୁଁ ଟିକେ ଔଷଧ ନେଇ ଆସିବି। ନାଇଁ ନାଇଁ ବୋହୂ, ଦେହ ଟିକେ ଭଲ ଲାଗୁନି। ଆରେ କୁନ୍ତି, ଚାଲ ଚାଲ, ମୁଁ ତମକୁ ଡକ୍ଟର ପାଖକୁ ଦେଖେଇ ନେବି। ତାପରେ ମଦନ ତାକୁ ଡକ୍ଟର ପାଖକୁ ନେଇଗଲା ଆଉ ଡକ୍ଟର କହିଲେ, ଏଇ ବୟସରେ ପୁଣି ଗର୍ଭବତୀ? ତ କଣ ହେଲା, ଗର୍ଭବତୀ ହବାର କଣ କିଛି ବୟସ ଥାଏ କି ଡକ୍ଟର ସାର୍? ହେ ଭଗବାନ, ଏ କଣ ହେଇଗଲା? ମୁଁ ସମସ୍ତଙ୍କ ଆଗରେ ମୁହଁ କେମିତି ଦେଖେଇବି? ଆରେ ଆରେ, ତମେ କଣ ପ୍ରଥମ ଥର ମା ବନୁଛ ଯାହା ଏତେ ଚିନ୍ତା କରୁଛ? ନାଇଁ ଯେ, ହେଲେ ଏଇ ବୟସରେ। ତ କଣ ହେଇଗଲା? ଏହା ଶୁଣି ତ ସମୀର ବହୁତ ଖୁସି ହବ। ଆଉ ସମୀର ଠିକ ସେତିକି ବେଳ ହସି କହିଲା, ଆରେ ବା, ମୋର ଗୋଟେ ଛୋଟ ଭାଇ କି ଭଉଣୀ ଆସିବ। ହେଲେ ପୁଅ। କଣ ହେଲା ମା? କିଛି ନାହିଁ, ଏସବୁ ବହୁତ ଖୁସି ଖବର। ହେଲେ ସମୀର ଯେତେବେଳେ ଏଇ ଖୁସି ଖବର ଯାଇ ରାଣୀକୁ ଦିଏ ତ ରାଣୀ ରାଗିକି ପୁରା ଲାଲ ହୋଇଯାଏ ଆଉ ରାଗରେ କୁହେ, ହେ ଭଗବାନ, ଶାଶୁ ମା ପୁଣି ଗର୍ଭବତୀ! ଏଇ ବୟସରେ ଆମ ଇଜ୍ଜତ ରହିବଟି? ତ କଣ ହେଲା, ମା ସବୁବେଳେ ମା ହୋଇଥାଏ, ବୟସ ବୟସ କିଛି ନାହିଁ। ହେଲେ ଏସବୁ ମତେ ଠିକ ଲାଗୁନି। ତମେ କୁହ ମା, ସେ ଛୁଆକୁ ଆବର୍ସନ କରିଦେବେ। ଏହା ଶୁଣି ସମୀର ରାଗିଗଲା ଆଉ ରାଗି ଯାଇ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହୋଇଗଲା ଆଉ ସେଠାରୁ ସମୀର ଚାଲିଗଲା। ଗୋଟିଏ ଦିନ ରାଣୀ ବଜାରରୁ ଫେରିଲା ବେଳେ ଦେଖିଲା ତ ପାଖ ପଡ଼ୋଶୀ ସବୁ ରାସ୍ତାରେ କଥାବାର୍ତ୍ତା ହେଉଛନ୍ତି କି ବୁଢ଼ୀ ହୋଇଗଲାଣି କୁନ୍ତି, ଏବେ ମା ବନିବାକୁ ଯାଉଛି, ଟିକେ ଲାଜ ବି ଲାଗୁନି। ଏସବୁ କଥା ଶୁଣି ରାଣୀକୁ ବହୁତ ଖରାପ ଲାଗିଲା ଆଉ ସେ ଘରକୁ ରାଗରେ ତମତମ ହୋଇ ଆସି ତା ସ୍ୱାମୀକୁ ସଫା ସଫା କହିଦେଲା କି ମୁଁ ଏ ଘରେ ରହିପାରିବିନି, କାରଣ ଏ ଘରେ ଦାଦି ହବା ବୟସରେ ସବୁ ଲୋକ ମା ହଉଛନ୍ତି। ଆଉ ତାର ଏଇ ଦେଖାଣିଆ କଥା ଶୁଣି ତା ଶାଶୁକୁ ବି ବହୁତ କଷ୍ଟ ହେଲା। ତାପରେ ତାର ସ୍ୱାମୀ ତାକୁ ବୁଝାଇବାକୁ ଲାଗିଲା, ହେଲେ ରାଣୀ କି ତା ଜିଦିରେ ହିଁ ଅଟକି ରହିଲା। କିଛି ବୁଝିବାକୁ ସେ ନାରାଜ। ଗୋଟିଏ ଦିନ ରାଣୀ ରାତିରେ ଶୋଇଥିଲା, ତାକୁ ଗୋଟିଏ ସ୍ୱପ୍ନ ଆସିଲା କି ଡକ୍ଟର ସାହେବ ତାକୁ କହୁଛନ୍ତି ତାର ପିଲାକୁ ଆବର୍ସନ ନ କଲେ ସେ ବଞ୍ଚି ପାରିବନି। ଆଉ ଏଥିପାଇଁ ସେ ବହୁତ ଜୋରରେ ଚିଲେଇବାକୁ ଲାଗିଲା। ନାଇଁ ନାଇଁ, ମୁଁ ଆବର୍ସନ କରିବିନି। ମୋ ପିଲାକୁ ମୁଁ ମାରିବିନି, ମାରିବିନି ମୁଁ। ଆଉ ତାର ଚିତ୍କାର ଶୁଣି ସମୀର ଉଠିଗଲା ଆଉ ତାକୁ ନିଦରୁ ଉଠେଇବାକୁ ଲାଗିଲା। ରାଣୀ, କଣ ହେଲା? ରାଣୀ, ଉଠ। ସଙ୍ଗେ ସଙ୍ଗେ ରାଣୀ ଉଠିଯାଇ ବସି ପଡ଼ିଲା ଆଉ ଦେଖିଥିବା ସ୍ୱପ୍ନ କଥା ସମୀରକୁ କିଛି ବି କହିଲାନି। ତାର ଡର କିନ୍ତୁ ମନରେ ଥାଏ। ତା ପରଦିନ ରାଣୀର ବାପା ମା ଘରକୁ ଆସିଲେ। ଛି ଛି ଛି, ଏଇ ବୟସରେ ସମୁଦୁଣୀ ମା ହବାକୁ ଯାଉଛନ୍ତି! ମୋ ନାକ କଟିଗଲା। ହଁ ହଁ ଝିଅ, ତୋ ଶାଶୁକୁ କହୁନୁ, ସେ ପିଲାକୁ ଆବର୍ସନ କରିଦବ। ଇଜ୍ଜତ ମହତ ସବୁ ସାରିଦେଲା ତୋ ଶାଶୁ। ଏହା ଶୁଣି ରାଣୀ ରାଗରେ ଗର୍ଗର ହୋଇ କହିଲା, ମା, ଆପଣ ଗୋଟିଏ ମା ହୋଇ ଗୋଟିଏ ଛୁଆକୁ ମାରିବା କଥା କେମିତି କହିପାରୁଛନ୍ତି? ବୟସ ହଉ ଯବା ନ ହଉ, ମା ସବୁବେଳେ ମା ହୋଇଥାଏ। ସେ ତା ପିଲାକୁ କିପରି ମାରିବ? ଆଉ ହଁ, ମୁଁ ବହୁତ ଖୁସି ଅଛି କି ମୋର ଗୋଟେ ଛୋଟ ଦିଅର କି ଛୋଟ ନଣନ୍ଦ ଆସିବ। ତମକୁ ଯଦି ଏତେ ପ୍ରୋବ୍ଲେମ ହଉଛି, ଏଠୁ ଚାଲିଯାଅ। ତାର ଏସବୁ କଥା ଶୁଣି ତାର ପରିବାର ଲୋକ ବହୁତ ଖୁସି ହୋଇଗଲେ ଆଉ ଲାଜରେ ତା ମା ବାପା ସେଠାରୁ ଚାଲିଗଲେ। କିଛି ଦିନ ପରେ କୁନ୍ତି ଗୋଟିଏ ସୁନ୍ଦର ପୁଅକୁ ଜନ୍ମ ଦେଲା ଆଉ ଏହା ଦେଖି ରାଣୀ ବହୁତ ଖୁସି ହୋଇଗଲା। ଶୁଣୁଛ? ତମର ପୁଅ ସମାନ ଭାଇ ଆସିଗଲା, ଆଉ ମୋର ବି ପୁଅ ସମାନ ଦିଅର ଆସିଗଲା। ଆଉ ତାକୁ ପାଳିବାର ସବୁ ଦାୟିତ୍ୱ ରାଣୀ ନେଲା। ତାପରେ ରାଣୀ ତା ଶାଶୁ ଶ୍ୱଶୁର ସାଥିରେ ଆଉ ସ୍ୱାମୀ ସାଥିରେ ଖୁସିରେ ରହିଲା।